मॉर्निंग जय जगन्नाथ देखी पारे आमर ए राति उठिकी मसला बटा चली तमें बटा शिखच तो मुझे मुहटी पर देखी एबे देखा चाहूना माई मैंने दी माई मिसिकी ये पूजा कर सारे तापरे आपण मानू देखेबी केमिति हमर लक्ष्मी पूजा होची एठी भी ठाकुर पूजा सरलानी देखिए अन्ना के भाई
ଲଗାଯିବ କ୍ଷୀରି ମାଇଁ ତିଆରି କରିବେ ସେଥିପାଇଁ ମୁଁ ଏବେ ଚୁଲି ଲଗେଇବି। ଏବେ ଆମର ପିଠା ପୁରା ଦିଆ ହଉଛି ପିଠା ଭିତରେ ବଡ଼ ବଡ଼ିକି ଆସୁ ପୁରା ଛୋଟିଆ ଛୋଟିଆ ଏଇଟା ପାଇଁ କଣ ଏଇ ଜାଳିଟା ଧୋଇ ଦେଇଲ ସେଇଟାର ପିଠା ରଖ। ଏଇଟା ଗୋଟେ ଠାକୁର ପାଇଁ କରୁଛ? ଠାକୁର ପାଇଁ ବସିଛି। ଓହୋ ମାନେ କଥା କହୁନ ସେଥିପାଇଁ ମାନେ କରୁଛ ଏଇଟା ଠାକୁର ପାଇଁ। କାମ ବ୍ୟସ୍ତର କଥା ହଉ ତମେ କରିସାରିଲେ ମୁଁ କହିବି ଏଇଗୁଡ଼ା ସବୁ ମୁଁ କରିଛି। ନମସ୍ତେ ନମସ୍ତେ କମଳା ତର ଦୟା ବଳେ ମାଗ ଦରିଦ୍ର ଜନର ହୋଇ ଅଚଳ ଗୀତ ଜିଣଇ କୁବେର ଜନେ ମାଗ ଅନ୍ନ ମିଳଇ ଯେତେ ଅରଜିଲେ କେମ୍ବେ ପେଟ ନ ପୁରଇ ତୋହର ଚରିତ ମନ ଦେଇ ଯେ ଶୁଣଇ ଭାବକତି ଭାବେ ସର୍ବଦା ଗୁଣଇ ତାହାର ଦରିଦ୍ରପଣ ଯାଏ ଦୂର ହୋଇ ସର୍ବଦା